ଛକରେ ପାଦ ପୋତି ହୋଇ ପଡ଼ିଲେ ବି ଥକି ପଡ଼ୁନାହିଁ ଦେହ, ସଦା ସତର୍କ ଭାରତୀୟ ସେନା ଯବାନ। ଶତ୍ରୁର ମୁକାବିଲା ପାଇଁ ଖାତିର ନାହିଁ ମାଇନସ ଡିଗ୍ରୀର ତାପମାତ୍ରାକୁ, ଏମିତି ସଜାଗ ଭାରତୀୟ ସେନାକୁ ଶହେ ସଲାମ। ଆମେ ଦେଶ ଭିତରେ ସୁରକ୍ଷିତ ରହିଛୁ କାରଣ ଭାରତର ସୀମାବର୍ତ୍ତୀ ଇଲାକାରେ ନିଜ ଜୀବନକୁ ବିପଦରେ ପକାଇ ସଦା ଜାଗ୍ରତ ରହିଛନ୍ତି ଆମର ଗର୍ବ ଗୌରବ ଭାରତୀୟ ସେନା ଯବାନ। ଖାତିର ନାହିଁ ମାଇନସ ତାପମାତ୍ରାକୁ, ଖାତିର ନାହିଁ ପ୍ରତିକୂଳ ପାଗକୁ, ଖାତିର ନାହିଁ ଶତ୍ରୁର ବନ୍ଧୁକ ଆଉ ଗୁଳିଗୋଳାକୁ। ବରଫରେ ପାଦ ପୋତି ହୋଇ ପଡ଼ିଲେ ବି ଥକି ପଡ଼ୁନାହିଁ ପାଦ, ଥକି ପଡ଼ୁନାହିଁ ଦେହ ମନ। ମାତୃଭୂମିର ସୁରକ୍ଷା ପାଇଁ ସମସ୍ତ ସୁଖ ସ୍ୱଚ୍ଛନ୍ଦ୍ୟକୁ ଭୁଲି ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସାହସୀ ବୀର ଯବାନ। ଦେଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ଜାମ୍ମୁ କାଶ୍ମୀର କିସ୍ତିୱାର ଜିଲ୍ଲାର। ଏଠାରେ କିଛି ଦିନ ତଳେ ଅନୁପ୍ରବେଶ କରିଥିଲେ ପାକିସ୍ତାନ ପ୍ରଶିକ୍ଷିତ ଆତଙ୍କବାଦୀ ଲସ୍କରେ ତୋଇବା। ଆତଙ୍କବାଦୀମାନେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ ଯାହାକୁ ଭାରତୀୟ ସେନା ଏବଂ ସ୍ଥାନୀୟ ପୁଲିସ ସାହାଯ୍ୟରେ ପଣ୍ଡ କରାଯାଇଥିଲା। ସବୁବେଳେ ସୀମାପାର ଆତଙ୍କବାଦୀଙ୍କ ଟାର୍ଗେଟରେ ଏହିସବୁ ଅଞ୍ଚଳ, କେଉଁଠି ବି କୌଣସି ପରିତ୍ୟକ୍ତ ଘରେ ଲୁଚି ରହିଥାଇ ପାରନ୍ତି କୁଖ୍ୟାତ ଆତଙ୍କବାଦୀ। ଏବେ ଶୀତ ଦିନେ ବରଫପାତର ସୁଯୋଗ ନେଇ ଏସବୁ ସ୍ଥାନରେ ଆତଙ୍କବାଦୀ ଆଡ୍ଡା ଜମାଇଥାନ୍ତି, ସେଥିପାଇଁ ପ୍ରବଳ ବରଫପାତରେ ମଧ୍ୟ ଏସବୁ ପରିତ୍ୟକ୍ତ ଅଞ୍ଚଳରେ ରାତିଦିନ ପଇଁତରା ମାରୁଛନ୍ତି ସାହସୀ ସେନା ଯବାନ। ତନ୍ନତନ କରି କରୁଛନ୍ତି ତଲାସୀ, ଚାରିଆଡ଼େ ରଖିଛନ୍ତି ସତର୍କ ଦୃଷ୍ଟି, କେଉଁଠୁ ବି ଶୁଭିପାରେ ଆତଙ୍କବାଦୀଙ୍କ ଗୁଳିଗୋଳାର ଗର୍ଜନ। ସେ ସବୁର ମୁକାବିଲା ପାଇଁ ପୁରା ତୟାର ସେନା ଯବାନ। ଭାରତୀୟ ଯବାନମାନଙ୍କର ଏହି ପ୍ରକାର ସତର୍କ ଦୃଷ୍ଟି ଏବଂ ପ୍ରତିକୂଳ ପାଗରେ ନିଜର ଜୀବନକୁ ବିପଦରେ ପକାଇ କର୍ତ୍ତବ୍ୟ କରିବା ଦେଶକୁ ରଖିଛି ସୁରକ୍ଷିତ। ଭାରତୀୟ ସେନାର ସତର୍କ ଦୃଷ୍ଟି ପାଇଁ ପଛଘୁଞ୍ଚା ଦେଉଛନ୍ତି ଅନୁପ୍ରବେଶକାରୀ ଆତଙ୍କବାଦୀମାନେ। ଏମିତି ସାହସୀ ବୀର ଯବାନଙ୍କୁ ଆମର ଶହେ ସଲାମ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।